ଆଦାନୀ ଗ୍ରୁପ୍‌କୁ ନେଇ ନିବେଶକଙ୍କ ଭରସା କାଏମ ରହିଛି। ଆବୁଧାବିର ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀ ଆଇଏଚସି, ଶ୍ରୀଲଙ୍କା ପୋର୍ଟ କର୍ତ୍ତୃପକ୍ଷ ନିଜର ସମର୍ଥନ ବଜାୟ ରଖିଛନ୍ତି। ଆଦାନୀ ଗ୍ରୁପ୍‌ର ସ୍ପଷ୍ଟୀକରଣ ପରେ ଆଇଏଚସି ପକ୍ଷରୁ ଏଭଳି ବୟାନ ଆସିଛି, ଯେଉଁଥିରେ ଆଦାନୀ ଗ୍ରୁପ୍ ପକ୍ଷରୁ ଆମେରିକା ପ୍ରଶାସନର ଅଭିଯୋଗକୁ ଖଣ୍ଡନ କରାଯାଇଛି। ଆବୁଧାବିର ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀ ଏକ ବୟାନ ଜାରି କରି କହିଛି ଯେ ଆମେରିକାର ଅଭିଯୋଗ ସତ୍ତ୍ୱେ ଆଦାନୀ ଗ୍ରୁପ୍‌ରେ ନିବେଶ ନେଇ କମ୍ପାନୀର ଆଭିମୁଖ୍ୟ ସକାରାତ୍ମକ ରହିଛି। ଆଇଏଚସି ବିଶ୍ୱର ସୋଭରେନ୍ ଫଣ୍ଡ କମ୍ପାନୀଗୁଡ଼ିକ ମଧ୍ୟରେ ଅନ୍ୟତମ, ଯାହାକି ପାଖାପାଖି 100 ବିଲିୟନ୍ ଡଲାର ଆସେଟ୍ ମ୍ୟାନେଜମେଣ୍ଟ କରୁଛି। ବିଶ୍ୱର ଏକ ଅଗ୍ରଣୀ ବିଦେଶୀ ନିବେଶକଙ୍କ ମଧ୍ୟରେ ଅନ୍ୟତମ ଆଇଏଚସି କହିଛି ଯେ ଆଦାନୀ ଗ୍ରୁପ୍ ସହ କମ୍ପାନୀର ସହଭାଗିତା, ଗ୍ରୀନ୍ ଏନର୍ଜି ଏବଂ ସଷ୍ଟେନିବିଲିଟି କ୍ଷେତ୍ରରେ ଆଦାନୀ ଗ୍ରୁପ୍‌ର ଯୋଗଦାନକୁ ନେଇ କମ୍ପାନୀର ଭରସାକୁ ଦର୍ଶାଉଛି। ଆଇଏଚସିର ଅନ୍ୟ ନିବେଶଗୁଡ଼ିକ ଭଳି କମ୍ପାନୀର ଏକ ଟିମ୍ ଜରୁରୀ ତଥ୍ୟ ଏବଂ ଘଟଣାର ମୂଲ୍ୟାଙ୍କନ ଜାରି ରଖିଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଏହି ନିବେଶକୁ ନେଇ ଆଇଏଚସି ଆଉଟଲୁକ୍‌ରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କମ୍ପାନୀ ସ୍ପଷ୍ଟ କରିଛି। ସୋଭରେନ୍ ଫଣ୍ଡ ଆଇଏଚସି ପକ୍ଷରୁ ଏପ୍ରିଲ 2022ରେ ଆଦାନୀ ଗ୍ରୁପ୍‌ର ରିନ୍ୟୁଏବଲ୍ ଏନର୍ଜି କମ୍ପାନୀ ଆଦାନୀ ଗ୍ରୀନ୍ ଏନର୍ଜି ଏବଂ ବିଦ୍ୟୁତ୍ ଯୋଗାଣ କମ୍ପାନୀ ଆଦାନୀ ଟ୍ରାନ୍ସମିସନ୍‌ରେ ଅଲଗା ଅଲଗା ପାଖାପାଖି 500 ମିଲିୟନ୍ ଡଲାରର ନିବେଶ କରାଯାଇଥିଲା। ଆଦାନୀ ଗ୍ରୁପ୍‌ର ଫ୍ଲାଗସିପ୍ କମ୍ପାନୀ ଆଦାନୀ ଏଣ୍ଟରପ୍ରାଇଜେସ୍‌ରେ ମଧ୍ୟ ଆଇଏଚସି 1 ବିଲିୟନ୍ ଡଲାରର ନିବେଶ କରିଥିଲା। ଏହାପରେ କମ୍ପାନୀ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍‌ରେ ନିଜର 1.26% ଏବଂ ଏଟିଏଲ୍, ଯାହାକୁ ବର୍ତ୍ତମାନ ଆଦାନୀ ଏନର୍ଜି ସଲ୍ୟୁସନ୍ କୁହାଯାଉଛି, ଏହାର 1.41% ଅଂଶଧନ ବିକ୍ରି କରିଥିଲା। କିନ୍ତୁ ଆଦାନୀ ଏଣ୍ଟରପ୍ରାଇଜେସ୍‌ରେ ନିଜର ଅଂଶଧନ ବୃଦ୍ଧି କରି 5%ରୁ ଅଧିକ କରିଦେଇଛି ଆଇଏଚସି। ଆଇଏଚସିର ଏହି ବୟାନ ଆଦାନୀ ଗ୍ରୁପ୍‌ର ସ୍ପଷ୍ଟୀକରଣ ପରେ ଆସିଛି, ଯେଉଁଥିରେ ଆଦାନୀ ଗ୍ରୁପ୍ ଆମେରିକା ପ୍ରଶାସନର ଅଭିଯୋଗକୁ ଖଣ୍ଡନ କରିଛି। ନିଜର ସ୍ପଷ୍ଟୀକରଣରେ ଆଦାନୀ ଗ୍ରୁପ୍ କହିଛି ଯେ ଗତ ସପ୍ତାହରେ ଆମେରିକା କୋର୍ଟରେ ଆମେରିକା ନ୍ୟାୟିକ ବିଭାଗର ଅଭିଯୋଗରେ ଆଦାନୀ ଗ୍ରୁପ୍‌ର ଚେୟାରମ୍ୟାନ୍ ଗୌତମ ଆଦାନୀ, ତାଙ୍କ ପୁତୁରା ସାଗର ଆଦାନୀ ଏବଂ ବିନୀତ ଜୈନଙ୍କ ବିରୋଧରେ ଏଫ୍ସିପିଏ ଉଲ୍ଲଂଘନ ନେଇ ଷଡ଼ଯନ୍ତ୍ର କିମ୍ବା ଏ ସମ୍ପର୍କିତ କୌଣସି ମାମଲାର ଉଲ୍ଲେଖ ନାହିଁ। ଏହାଛଡ଼ା ଆଦାନୀ ଗ୍ରୁପ୍ ପକ୍ଷରୁ ଗତ ସପ୍ତାହରେ ଏହି ଅଭିଯୋଗକୁ ଭିତ୍ତିହୀନ ବୋଲି କୁହାଯାଉଥିଲା। ଏହାଛଡ଼ା ଅନ୍ୟ ଅନ୍ତର୍ଜାତୀୟ ସହଭାଗିତା ନେଇ ମଧ୍ୟ ଆଦାନୀ ଗ୍ରୁପ୍‌କୁ ସମର୍ଥନ ମିଳିଛି। ଶ୍ରୀଲଙ୍କା ପୋର୍ଟ କର୍ତ୍ତୃପକ୍ଷ ମଧ୍ୟ ଆଦାନୀ ଗ୍ରୁପ୍ ସହ ନିଜର ସହଭାଗିତା ଜାରି ରଖିବା ନେଇ କହିଛି, କାରଣ ଆଦାନୀ ଗ୍ରୁପ୍ ଦେଶର ପୋର୍ଟ ଭିତ୍ତିଭୂମିକୁ ନେଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। କଲମ୍ବୋ ଟର୍ମିନାଲରେ 1 ବିଲିୟନ୍ ଡଲାରର ନିବେଶ ସହ ଏହି ପ୍ରକଳ୍ପ ଶ୍ରୀଲଙ୍କାରେ ପୋର୍ଟ କ୍ଷେତ୍ରରେ ସବୁଠୁ ବଡ଼ ବିଦେଶୀ ନିବେଶ ହେବାକୁ ଯାଉଛି। ଶ୍ରୀଲଙ୍କା ପୋର୍ଟର ଅଥରିଟି ଅଧ୍ୟକ୍ଷ କହିଛନ୍ତି ଯେ ପ୍ରକଳ୍ପ ସ୍ଥଗିତ ରଖିବା ନେଇ କୌଣସି ଆଲୋଚନା ହୋଇନି, ଆସନ୍ତା କିଛି ମାସ ମଧ୍ୟରେ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ। ମେ 2024ରେ ତାଞ୍ଜାନିଆ ଏବଂ ଆଦାନୀ ପୋର୍ଟ ମଧ୍ୟରେ ତାର୍ ଏସ୍ ସଲାମ ପୋର୍ଟର କଣ୍ଟେନର ଟର୍ମିନାଲ 2 ପରିଚାଳନା ନେଇ 30 ବର୍ଷ ଲାଗି କନ୍ସେସନ୍ ଏଗ୍ରିମେଣ୍ଟକୁ ଚୂଡ଼ାନ୍ତ ରୂପ ଦିଆଯାଇଛି। ଏହାଛଡ଼ା ଆଦାନୀ ପୋର୍ଟ 95 ମିଲିୟନ୍ ଡଲାରରେ ସରକାରୀ କମ୍ପାନୀ ତାଞ୍ଜାନିଆ ଇଣ୍ଟରନ୍ୟାସନାଲ କଣ୍ଟେନର ଟର୍ମିନାଲ ସର୍ଭିସେସ୍ରେ 95% ଅଂଶଧନ କିଣିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।